ମାମା ଖେଳୁଥାଅ ମୁଁ ଆସୁଛି ସାଙ୍ଗେ ସାଙ୍ଗେ ଡ୍ରେସ୍ ଶୁଖେଇକି ହେଲା ଛାତକୁ ଯାଉଛି ହଉ। ମାମା ଖେଳୁଛ? ଆଉ ତେଜୁ କାନ୍ଦି ତମ ମାମା କୋଉଠି ଅଛନ୍ତି? ଛାତକୁ ଯାଇଛନ୍ତି। ଓହୋ ଛାତକୁ ଯାଇଛନ୍ତି। ହଁ ହଁ। ଆଉ ତମ ମାମା ଜୁଏଲାରୀ ଗହଣା ହେରିକା କୋଉଠି ରଖନ୍ତି? ମୁଁ କହିବିନି। ନାଇଁ ନାଇଁ ମୁଁ କଥା ହେଇ ସାରିଛି ବା ତାଙ୍କ ସହିତ। ମୁଁ ଖାଲି ଆସିକି ନେଇଥାନ୍ତି ବା ମୁଁ ଖାଲି କଥା ହେଇଥିଲ? ହଁ କୋଉଠି ରଖନ୍ତି ତମ ମାମା? ସେଇ ରୁମ୍ ଗଡରେଜ। ଓହୋ ଗଡରେଜ ରଖନ୍ତି। ହଉ ତମେ ଖେଳ ଖେଳ ନିଅ ଖେଳ ହଁ ଖେଳ। ମାମା ମାମା ଚାବି କୋଉଠି ରଖିଛନ୍ତି? ହେଇ ଉପରେ। ଓହୋ ଉପରେ। ହଁ ହଁ ମିଳିଲା। କେତୁଟା ଚାବି ରଖୁଛନ୍ତି ଯେ ଏଇଟା ବୋଧେ ବଢିଆ ହେଇଛି। କଣ ହଉଛି ସେଠି? କଣ କରୁଛ ସେଠି ଗଡରେଜରେ? Oh no! ନାଇଁ ସେ ମୁଁ କଣ କହୁଥିଲି କି ନା ସେ ମାନେ ଦେଖିଆ ହାତରେ କଣ ରଖୁଛ? ନାଇଁ ସେ କିଛି ନା କଣ କରୁଥିଲେ ଆଣ୍ଟି? ଦେଖିଆ ହାତରେ କଣ ରଖିଛ? ନା ସେ ମୁଁ କଣ କହୁଥିଲି କି ମୁଁ ତମକୁ ଖୋଜୁଥିଲି। ସେ ଖୋଜୁଥିଲ ଡାକିଲନି ଏଠି? ନାଇଁ ତମେ ବା ଉପରକୁ ପଳେଇଥିଲ ନା ତ ତମେ କଣ କରୁଥିଲ? ନାଇଁ ସେ ଝିଅ କହିଲା। ଝିଅ କଣ କହିଲା? ଝିଅ କହିଲା ତମକୁ ଗଡରେଜ ଖୋଲିକି ତା ଭିତରୁ ମୋ କାନ ଫୁଲ ବାହାର କରିବା ପାଇଁ? ନାଇଁ ସେ ଝିଅ କହିଲା ମତେ କି ଆଣ୍ଟି ତମେ ତା ଭିତରୁ ବାହାରି କରିକି ନିଅ। କଣ କହିଲା? ମାମା ତମେ ମତେ କହିଲନି? Oh no! ମାମା ମିଛ କଥା କଣ? ଛୁଆ ଉପରେ ହାତ ଉଠଉଛ? ଏତେ ସାହସ? ହଁ ସେ ତମକୁ କହିଲା ତା ଭିତରୁ ବାହାର କରିକି ଗଡରେଜ ତମେ କାନ ଫୁଲ ନେବ ବୋଲି? ନାଇଁ ସେ ଏକ ତ ଆଣୁଛ ପୁଣି ଉପରେ ଏତେ କଥା କହୁଛ। ଛୁଆକୁ ଦୋଷ ଦଉଛ। ମୋ ଉପରେ ବିଶ୍ୱାସ କର ତମେ। କଣ ବିଶ୍ୱାସ କରିବି ମୁଁ? ହଁ ତମକୁ ମୁଁ ଆଣିକି ତମେ ଯେତେବେଳେ ଯାହା ମାଗିଲ ତମକୁ ଦେଲି, ସବୁ ନିଜର ଭାବିକି କଲି। ପରକୁ ନିଜର ଭାବିଲେ ଏଇଆ ହିଁ ହୁଏ। ନା କଣ କଲ? ସେଠି ଆସିକି ମୋ ଗଡରେଜ ମୁଁ ତା ହାତ ଗଲା ତମର ଖୋଲିକି ତମେ ମୋ କଥା ଶୁଣ। ହଁ ଶୁଣିବି। ଖୋଲିକି କାନ ଫୁଲ ତମ ହାତରେ ମୁଁ ଶୁଣିବି କଣ ଆଉ? ଦେଖ ମତେ ଝିଅ କହିଥିଲା ଝିଅ କହିଲା ତମକୁ ବିଶ୍ୱାସ କର ମୁଁ ଝିଅକୁ ଛୁଇଁକି ମୋ ଝିଅକୁ କଣ ଛୁଉଁଛ? ଆରେ ଛୁଉଁଛ ଶୁଣ ମୋ କଥା ଶୁଣ। ମାମା ତମେ ମତେ କହିଲନି କି ମୁଁ ଜାଣିଛି କିଏ କଣ କହୁଛି। ମୁଁ ଜାଣିଛି। ଆରେ ଦିଅ ଏପଟେ ଦିଅ ଏପଟେ ଦିଅ। ତମକୁ କହିଥିଲି ମୁଁ? ଦେଖ ସେ କହିଥିଲା ତମ ବାହାର କରିବା ମତେ ବିଶ୍ୱାସ କର ତମେ। କଣ ବିଶ୍ୱାସ କରିବି ମୁଁ ଏତେ ପରେ? ଶୁଣ ତେଜୁ କାମ୍ ଡାଉନ୍। ଶୁଣ ଟିକେ ଏଠିକି ଆସ। ମୁଁ କିଛି ଶୁଣିବାକୁ ହିଁ ଚାହୁଁନି। ମୁଁ ସବୁ ଦେଖା ଯାଉଛି ଆଖିକି। ମତେ ସବୁ ଦେଖା ଯାଉଛି। ମୁଁ ଏଠି 10 ମିନିଟ୍ ହେଲା ଠିଆ ହେଇକି ଦେଖୁଛି ତମେ କଣ କରୁଛ ଏଠି। ହେଲା 10 ମିନିଟ୍ ହେଲା ଠିଆ ହେଇକି ଦେଖୁଛି ମୁଁ ଏଠି କଣ କରୁଛ ତମେ। ମୁଁ ତମକୁ କହିଥାନ୍ତି କି ମୋର ଦରକାର ଅଛି କିନ୍ତୁ ମୁଁ ତାକୁ ପଚାରିଲି ସେ ମତେ କହିଲା କି ହଁ ଆଣ୍ଟି ନିଅ ବୋଲି। ପରମାନଙ୍କୁ ବିଶ୍ୱାସ କଲେ ଏମିତି ହିଁ ହୁଏ। ପରମାନଙ୍କୁ ନିଜର ଭାବିକି ସବୁ ଦବ ସବୁ କରିବ ଶେଷରେ ତାଙ୍କ ହାତ ତମ ପ୍ରାଇଭେଟ ପ୍ଲେସ୍ ପର୍ଯ୍ୟନ୍ତ ପହଞ୍ଚିବ। ଏଥିରେ କଣ ନା ମୋ ଛୁଆର ଦୋଷ କି ମୋ ଛୁଆ ହଉଛି ତାଙ୍କୁ ବତେଇଲା ଖୋଲିବା ପାଇଁ। ଆପଣ ମାନେ ନିଜେ କୁହନ୍ତୁ। ତେଣୁ ଆପଣ ମାନେ ମୋ ଭଳି ଭୁଲ ନ କରି ସତର୍କ ରହିଲେ ଏଇ ସବୁ ଜିନିଷରୁ ବଞ୍ଚି ପାରିବେ। ଦେଖ ଆଜିଠୁ
ଚାଲି ଯାଅ ନାଇଁ ଚାଲି ଯାଅ ଏଠୁ ଶୁଣ ମୋ କଥା ମୁଁ ଆଜିଠୁ ଏଠି ଆସିବା କିଛି ଦରକାର ମୋର ନାହିଁ। ସେମିତି କିଛି ବି ମାନେ ଇଏ ନଥିଲା ଯେ ମୁଁ ତମ ସହିତ ଏମିତି କରିବି ବୋଲି ବିଶ୍ୱାସ କର ମୋ ଉପରେ ତ କେମିତି ଆମେ ବିଶ୍ୱାସ ତମର ଆସିବ? ପୁରା ଭଲ ସାଙ୍ଗ ନା ଶୁଣ ତୁମେ ମାଗିକି ଖାଉଥିଲ ମୁଁ ଦଉଥିଲି ଯାହା ମାଗୁଥିଲ ମୁଁ ତାହା ଦଉଥିଲି ହେଲେ ଆଜି ତୁମେ ଚୋରି ପନ୍ଥା ହାତ ଉଠେଇଲ ମାଗୁଣି ତୁଣ୍ଡି ଗେଟ୍ ଲଷ୍ଟ ଆରେ ମୋ କଥା ଶୁଣ ବାହାରି ଯାଅ ବାହାରି ଯାଅ ଏଠୁ। ଶୁଣ ଆରେ ଆରେ ଶୁଣ ଶୁଣ ମୋ କଥା ତ ଶୁଣ ବାପା ମାଙ୍କ କଥା ନ ମାନିକି ପରମାନଙ୍କୁ ପ୍ରସାଦ ଦେଲେ ଏଇଆ ହିଁ ହୋଇଥାଏ। A few moments later. କ'ଣ ହେଇଛି ବା ନା କ'ଣ ହେଇଛି କାହିଁ ଜାଣିଛୁ କ'ଣ ହେଇଛି ବା ତୋର ସେ ଯୋଉ ଆମ ପଡୋଶୀ ନୁହନ୍ତି ସିଏ ଆଜି ଆସିକି ଗଡରେଜ ଖୋଲିକି ୟାକୁ ନବାକୁ ବାହାରିଥିଲେ। ମୁଁ ମନା କରିଥିଲି ନା ବାହାର ଲୋକ ଘରେ ପ୍ରସାଦ ଦେବୁନି ବୋଲିକି। ମୁଁ ଆଜି ଦେଖିଲି ବୋଲି ନହେଲେ ତ ନେଇଯାଇଥାନ୍ତେ। ପର ଲୋକଙ୍କୁ ବିଶ୍ୱାସ କରିକି ଏଇ କ'ଣ ଫଳ ମିଳେ। ମୁଁ ତ ଆଗରୁ ମନା କରିଛି କୌଣସି ଲୋକଙ୍କୁ ଘରେ ପୁରେଇବୁନି। ମୁଁ କ'ଣ ଜାଣିଥିଲି ସେ ଏମିତି ହେବେ ବୋଲି। ଲାଷ୍ଟକୁ କହୁଛନ୍ତି କ'ଣ ନା ଝିଅ କହିଲା ତାକୁ ଖୋଲିକି ନବା ପାଇଁ। ଝିଅ କାହିଁ କହିବ ଖୋଲିକି ନେବା ପାଇଁ ଝିଅ ତ ଛୋଟ ଛୁଆ। ମୁଁ ମନା କରିଛି ନା ସେ ଲୋକଙ୍କୁ ଘରୁ ପୁରେଇବୁନୁ। ସେ ଲୋକ ଆପଣଙ୍କ ଆସି କଥା ମୁଁ ନ ମାନିକି ଆଜି ଫଳ ପାଇଗଲି। ବିଶ୍ୱାସରେ ବିଷ ଦେଇଗଲେ ଆଜି। ସେ ଲୋକଙ୍କୁ କେବେ ବି ସେଇଭଳି ଲୋକଙ୍କୁ ଦୁଆରେ ଛିଡ଼ା କରିବୁନି। ଆଇଲ ସେ ଗେଟ୍ କତରୁ ଭାଗି ତା କାମ ସରିଲା ଚାଲ ଯା ଯା ରଖିଦେଇକି ଯା।